ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ କଲରଫୁଲ୍ ଚାଟ୍ଟେ ବନେଇବା। ତ ସେଥିପାଇଁ କଢ଼େଇରେ ପ୍ରଥମେ ତେଲ ପକାଇ, ତେଲ ଟିକେ ଗରମ ହେଇଗଲା ପରେ ଅଦା ରସୁଣ ଛେଚାକୁ ପକାଇଦେବା। ଅଦା ରସୁଣ ଛେଚା ଟିକେ ହେଇଗଲା ପରେ ପିଆଜ ଆଉ ଟମାଟୋକୁ ପେଷ୍ଟ କରି ରଖିଥିଲି, ତାକୁ ପକାଇଦେବା। ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ଆଉ ଚିକେନ୍ ମସଲା ସବୁ ପକାଇକି 15-20 ମିନିଟ୍ ଭଲସେ କଷିଦେଲା ପରେ ସିଝା ମଟରକୁ ପକାଇକି ଆଉ ଟିକେ ସମୟ କଷି ନେବା। ତାପରେ ସିଝା ଆଳୁକୁ ପୁରା ପେଷ୍ଟ କରି ନେଇଥିଲି, ସିଝା ଆଳୁକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା, ଆବଶ୍ୟକ ମୁତାବକ ପାଣି ଦେଇକି ଆମର ରେଡ଼ି କରିନେବା ଚାଟ୍। ତାପରେ ଚାଟ୍ ପ୍ଲେଟ୍ରେ କାଢ଼ିକି ସେଥିରେ ପିଆଜ, କାକୁଡ଼ି, ଗାଜର ସବୁକୁ ପୁରା ଚୁନ ଚୁନ କରି କାଟି ଦେଇଥିଲି, ତାକୁ ତା ଉପରେ ପକାଇଦେବା। ତାପରେ ପାମ୍ପଡ଼ ପକାଇଦେବା, ଦହି, ଗ୍ରୀନ୍ ଚଟଣି, ଖଟା ପାଣି ଆଉ ସେଉ, ଆଉ ଲାଷ୍ଟରେ ମକା ଚିପ୍ସକୁ ପକାଇକି ରେଡ଼ି କରିନେବା ଆମର କଲରଫୁଲ୍ ଚାଟ୍। ଆପଣମାନେ ବି ନିଶ୍ଚୟ କରିକି ଖାଆନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ।